ଆରେ କ'ଣ ହେଲା ଏତେ ଭିଡ଼ ଆଜି ବ୍ରିଜ୍ ଉପରେ ଆଜି ଏତେ ଭିଡ଼ ଅଛି କ'ଣ କିଛି ଆକ୍ସିଡେଣ୍ଟ ହେଇଛି କି ବ୍ରିଜ୍ ଉପରେ ଚାଲ ଦେଖିବା ଚାଲ ଦେଖିପାରୁଥିବେ ଆଜି ସବୁ ଭାଙ୍ଗି ଦିଆହେଉଛୁ ଆନନ୍ଦ ବଜାର ଛକ ଉପରେ ଯେତିକି ଦୋକାନ ଘର ଅଛି ସବୁ ଭାଙ୍ଗି ଦିଆହେଉଛୁ ଆଉ ସବୁ ବନ୍ଦ ଅଛି ରାସ୍ତାଘାଟ ସବୁ ବନ୍ଦ କରିଦେଇଛନ୍ତି ଏବେ ବ୍ରିଜ୍ ଉପରେ ବହୁତ ଭିଡ଼ ଅଛି ମୁଁ ତ ଭାବି କିଛି ଆକ୍ସିଡେଣ୍ଟ ହେଇଯାଇଛି ବୋଧେ ସକାଳୁ ସକାଳୁ ଭାବିଲି ଏଠି କ'ଣ ଗୋଟେ ଆକ୍ସିଡେଣ୍ଟ ହେଇଛି ବୋଧେ କିଛି ଆକ୍ସିଡେଣ୍ଟ ହେଇନାହିଁ ଏଠି ସବୁ ଦୋକାନ ଭଙ୍ଗା ହେଉଛୁ ଆନନ୍ଦ ବଜାରର ଦେଖିପାରୁଥିବେ କେନ ଭଙ୍ଗା ଭଙ୍ଗି ଚାଲିଛି ଦେଖନ୍ତୁ चल चल